ମୋ ନାଁ ମନୋରମା ବେହେରା। ଘର ପ୍ରବୋଧପୁର। କାଲି ତ ବେଳବୁଳି ବାତ୍ୟା ଆରମ୍ଭ ହେଲା। ପବନରେ ଆମର ରୋଷେଇ ଘର ଆଜବେଷ୍ଟ ଭାଙ୍ଗିଛି। ପାଇଖାନା ଘର, ଗାଧୁଆ ଘର ତା ଆଜବେଷ୍ଟ କାଢ଼ିକି ନେଇଯାଇଛି। ଆଉ ଏଠି ଗୁହାଳ ଘରଟା ସେଠି ବି ଭାଙ୍ଗିଛି। ତାପରେ ଏଠି ଦେଖୁନାହାନ୍ତି କେମିତି ଫଟୋ ବି ଉଠୁଥିବ, କେମିତି ହେଇଛି। ନୂଆ ବନା ହେଇଥିଲା, ଏଇ 4 ଦିନ ହେଲା ବନା ହେଇଥିଲା। ସେ ସବୁ ଭାଙ୍ଗିକି ଛିନଛତ୍ର ଗଛ ପତ୍ର ସବୁ ପକେଇଥିଲା। କାଲି ଢେର କ୍ଷୟକ୍ଷତି କରିଦେଇଛି। ଆଉ କଣ ଯେ, ଆମେ ତ ସେମିତି ଆମର ବିଜନେସ୍ ନାହିଁ, ଗରିବ ଲୋକ। ଆମେ ଯାହା ଖଟିଲେ ଗଣ୍ଡେ ଖାଇବୁ। ଆଉ ଯାହା ବି ହଉ ଏବେ କାମ ସବୁ କରିଥିଲୁ। ଆଉ ପୁଣି ସେ ସବୁ ଭାଙ୍ଗିକି ଦେଖିକି କିଛି ସାହାଯ୍ୟ ଆମେ ଚାହୁଁଛୁ। ଆଉ କିଛି ହେଲେ ଆମେ ଟିକେ ଉପକୃତ ହେମୁ। ହଁ ଆମେ ଜଣେଇଛୁ। ଆଜି ଆସିଥିଲେ ଆମର ଯୋଉ କାଉନସିଲର ଏଠିକାର ସିମିଲି ପାତ୍ର, ସେ ଆସିଥିଲେ। ଆଉ ଜଣେ ବି ଆସିଥିଲେ, ଫଟୋ ନେଇଛନ୍ତି, ଦେଖେଇଛୁ। ଆଉ ସମସ୍ତଙ୍କୁ ବି ଆମେ ଜଣଉଛୁ। ଆମେ କିଛି ସାହାଯ୍ୟ ପାଇଁ ପଇସାଟା ଆସିଲେ ଆମେ ହୁଏତ କାମଟେ କରିମୁ। କାହିଁକିନା ଏବେ ନଗଦ ବନେଇଥିଲୁ ନା। ଆଉ ସେଇ ସାହାଯ୍ୟ ଟିକେ ଚାହୁଁଛୁ। ଆଉ ନା, ଜୀବନ କିଛି କ୍ଷୟକ୍ଷତି ହେଇନି। ଖାଲି ଏଇ ତ ଭାଙ୍ଗିକି ନଷ୍ଟ କରିବୁ କି ଯାଇ ତ ଅସୁବିଧା। ଆଉ ସେମିତିରେ ତ ଆମର କିଛି ଗୋଟେ ଚଳାଚଳ ନୁହେଁ ଯେ ଆମେ ପୁଣି ସାଙ୍ଗେ ବନେଇଦେବୁ। ସେଥିପାଇଁ ଆମେ ଜଣଉଛୁ ଉପର ଅଫିସରଙ୍କୁ। କିଛି ଯଦି ସାହାଯ୍ୟ କରିପାରିଲେ ଆମେ ଟିକେ ଖୁସି ହବୁ। ମୋ ନାଁ ସର୍ବେଶ୍ୱର ବେହେରା। ଆମ ଘର ପ୍ରବୋଧପୁର। ଗତକାଲି ଯେଉଁ କାଳବୈଶାଖୀ ଆସିଲା, ସେ କାଳବୈଶାଖୀରେ ଗଛ ପଡ଼ିକି ତ ଆମ ଆଜବେଷ୍ଟ ଘର, ରୋଷେଇ ଘର, ଗୁହାଳ ଘର, ଗାଧୁଆ ଘର ସବୁ ପଡ଼ିକି ତ ନଷ୍ଟ ହେଇଯାଇଛି। ଆଉ ସିଏ ତ ପୁରା ଭାଙ୍ଗିଛି, ମାନେ ଅତିରିକ୍ତ ଭାଙ୍ଗି ଯାଇଛି। ଆମର ତ ସେମିତି କିଛି ରୋଜଗାର ପନ୍ଥା ନାହିଁ। ଆଉ ସେଇ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଟିକେ ଇଏ କରୁଛୁ ଯେ ହେଉଛି ଆମକୁ କିଛି ସାହାଯ୍ୟ କଲେ ଆମେ ହେଉଛି ଯେ ଉପକୃତ ହେବୁ। ଆଉ ଧନ ଜୀବନ ତ ସେମିତି ଇଏ ହେଇନି, କିନ୍ତୁ ଘର ଭାଙ୍ଗି ସବୁ ତ ଚୂନା ହେଇଛି, ଆଜବେଷ୍ଟ ହେଇଛି। ଆମ ଗାଧୁଆ ଘର ସବୁ ଉଡ଼େଇ ନେଇଛି। ଗୁହାଳ ଘର ଭାଙ୍ଗିକି ଚୂନା କରିଦେଇଛି। ଗଛ ପଡ଼ିକି ରହିଛି, ଆମେ ଦେଖିପାରୁଥିବେ ଉପରେ ଯେଉଁ ଗଛଟା ପଡ଼ିକି ରହିଛି। ଇଏ ହେଉଛି ଅସୁବିଧା। ଆଉ କ'ଣ ରୋଷେଇ? ହଁ, ଆମେ ଜଣେଇଥିଲୁ, ଏଇ ଅଫିସରକୁ ଜଣେଇଥିଲୁ। ଆଉ ସିଏ କହିଲେ ହଁ ଦେଖିବା ବୋଲି କହିଛନ୍ତି। ତାର ତ କହିକି ଯାଇଛନ୍ତି। ଆଉ ଆମେ ଚାହୁଁଛୁ କିଛି ଯଦି ଉପର ଅଫିସର କିଛି ସାହାଯ୍ୟ ହୁଏ, ତାହେଲେ ଆମେ ଉପକୃତ ହେବୁ। ଆଉ ଏଇ ହେଉଛି କଥା।